ଆଉ ସମସ୍ତେ ଟିକେ ଦୋଷୁଛନ୍ତି କାରଣ ଡେରି ହେଇଗଲାଣି ତ ଟିକେ ଆମେ ଟିକେ ଗୋଟେ ନାରା ଦେଇକରି ମୁଁ ଷ୍ଟାର୍ଟ କରିବି। ଦେଶୀ ଅଞ୍ଚଳ ଜିନ୍ଦାବାଦ, जिंदाबाद ଦେଶୀ ଅଞ୍ଚଳ ଜିନ୍ଦାବାଦ। ଧନ୍ୟବାଦ। ବହୁତ ଖୁସିର ବିଷୟ ଆମର ସାନ ଭାଇମାନେ ସବୁ ମିଶିକରି ଏଇଟା ଇନିସିଏଟ୍ କଲେ। ଆଉ ଯେଉଁଟା ଭାବି ହିଁ ନଥିଲା ଆମେ ଖାଲି ସ୍ୱପ୍ନ ଦେଖୁଥିଲୁ କେଉଁମାନେ ବାହାରେ ଆଉ ଆମର କେନ୍ଦ୍ର ସରକାର କରିବେ କିମ୍ବା ରାଜ୍ୟ ପାଇଁ ଲାଗିବେ ବୋଲିକି। ତ ଏଥି ପୂର୍ବରୁ ସମ୍ବଲପୁର ବଲାଙ୍ଗୀର ବାଟେ ସେମାନେ ତାଙ୍କର ଅଞ୍ଚଳ ପାଇଁ ଲାଗିଥିଲେ। ତ ତାଙ୍କର କ'ଣ ଡିସ୍ପ୍ୟୁଟ୍ ତାଙ୍କର ରହିଲା କି ଆମର ଏଠି ସେଠି ହେଡ଼କ୍ୱାର୍ଟର କରିବା କି ତାଙ୍କ ପାଖରେ ହେଡ଼କ୍ୱାର୍ଟର କରିବା ସେ ତାଙ୍କୁ ଲାଗିଲେ କି ସେ ଆଉ ହେଇପାରିଲା ନାହିଁ। ତ ଯାହା ହଉ ଲେଟ୍ ହଉ କି ଇଏ ହଉ ଯେତେ ଜଣ ଆସିଛ ବହୁତ ଆସିଛ, ବହୁତ ଧନ୍ୟବାଦ। ଆଉ ଆମେ ଏବେ ଆମେ ସ୍ଥିର କରିବାକୁ ପଡ଼ିବ କି ଆମେ ଷ୍ଟେଟ୍ ପାଇଁ ଯିବା ନା ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ ପାଇଁ ଯିବା, ଦୁଇଟା ଜିନିଷ। ହଁ, ତ ଆମେ ଆସୁଛୁ ଫିଫ୍ଥ ସେଡ୍ୟୁଲରେ ତାର ନିୟମ ଅନୁଯାୟୀ ଆର୍ଟିକଲ 2441 ଅନୁଯାୟୀ ଆମର ଅଞ୍ଚଳର ଲୋକ ଯେଉଁଟା ଚାହିଁବେ ସରକାର ବାଧ୍ୟ ଆମ ଲୋକ ପାଇଁ କରିବାର। ତେଣୁକରି ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଆଉ ସାଲ୍ୟୁଟ୍ ବି କରୁଛି କି ଆପଣମାନେ ଏତେ ବହୁତ ସଂଖ୍ୟାରେ ଆସିକିରି ଏସବୁକୁ ଆମକୁ ସହଯୋଗ କରିଛନ୍ତି। ଏବେ ଆମର ଲିଡର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଡିସିସନ୍ ନିଅନ୍ତୁ କେଉଁଟା ପାଇଁ ପ୍ରଥମ ଲାଗିବା। ତ ପ୍ରଥମ ଲାଗିବା ଯଦି ଆମେ ଇମ୍ପ୍ଲିମେଣ୍ଟ କରାଇବା ତ କେନ୍ଦ୍ର ସଚେତ ଅଞ୍ଚଳ କଲେ ଶୀଘ୍ର ହେଇପାରିବ। ତାପରେ ନେକ୍ସଟ ଫେଜ୍କୁ ଆମେ ଷ୍ଟେଟ୍ ପାଇଁ ଯିବା। ଓକେ, ଆଉ ବହୁତ ଜଣ ତ ଅଛନ୍ତି, ଆମ ମା ଭଉଣୀମାନେ ବି ଅଛନ୍ତି। ଆଉ ଏତିକି କହିକି ମୁଁ ରଖିବି।